ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲା ପାସ୍। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାନଯାଇ ଦିଆଯିବ କ୍ଲାସ୍ ପ୍ରମୋସନ। ବିଚାର ବିମର୍ଶ ଚାଲିଛି କହିଲେ ଗଣଶିକ୍ଷା ମନ୍ତ୍ରୀ। ଜାଁଳା ଫାଣ୍ଡି ହେଫାଜତରେ ଥିବା ଗାଡ଼ିରୁ ନର କଙ୍କାଳ ଉଦ୍ଧାର। ମୃତ ମହିଳାଙ୍କର ମିଳିନି ପରିଚୟ। ଘଟଣାରେ ଫାଣ୍ଡି ଅଧିକାରୀ ନିଲମ୍ବିତ। 2019 ଗଞ୍ଜେଇ ଚାଲାଣ ବେଳେ କାର୍କୁ ସିଜ୍ କରିଥିଲା ଗଞ୍ଜାମ ପୋଲିସ। ସାବଧାନ, ମାତିଛନ୍ତି ନିଶା ଦିଆ ଲୁଟେରା। ରାଜଧାନୀରୁ 6 ଅଭିଯୁକ୍ତଙ୍କୁ ଧରିଲା କମିଶନରେଟ୍ ପୋଲିସ। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଯାତ୍ରୀଙ୍କୁ କରିଥିଲେ ଟାର୍ଗେଟ। ସୁନା ଓ ଅଟୋର ସ୍କ୍ରିପ୍ ନିଶା ଔଷଧ ଜବତ। ଛୋଟ ଅପରାଧର ବିଚାର ପାଇଁ ଜେଲ୍ରେ ବସିବ ଅଦାଲତ। ପ୍ରତି ମାସରେ ଜେଲ୍ ପରିଦର୍ଶନ କରିବେ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳ। ଜେଲ୍ ସଂସ୍କାର ଆଦେଶକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଡିଏ ବିଏମ୍ସିର ଦାଦାଗିରି, ଜବରଦଖଲ ଉଚ୍ଛେଦ ନାଁରେ ଅତ୍ୟାଚାର। ବୁଲ୍ଡୋଜର ବୁଲାଇ ଭାଙ୍ଗିଦେଲେ ଗରିବଙ୍କ ଘର। 10 ଦିନ ହେଲା ଗଛ ତଳେ ପଲିଥିନ୍ ଟାଙ୍ଗି ଅସହାୟ ପରିବାର। ରାଜଧାନୀବାସୀଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ପରିମଳଜନିତ ସେବା ପାଇଁ ଫି ନେବ ବିଏମ୍ସି। ବାସୋପଯୋଗୀ ଏବଂ ବ୍ୟବସାୟିକ କ୍ଷେତ୍ର ଲାଗି ଭିନ୍ନ ରହିବ ଫି ସ୍ଲାବ। ହୋଲ୍ଡିଂ ଟିକସ ପରେ ୟୁଜର୍ସ ଫି କାହିଁକି ଉଠିଲା ପ୍ରଶ୍ନ। ଆଗକୁ ବର୍ଷା, ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। କାଳବୈଶାଖୀ ସହିତ ବଜ୍ରପାତ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଉ ଜଣେ ସାଲବେଗ, କଟକର ସମଜ ଚାଚାଙ୍କ କଣ୍ଠରୁ ବାହାରୁଛି ମହାପ୍ରଭୁଙ୍କ ପାଇଁ ଭକ୍ତିପୂତ ଭଜନ। ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବର୍ଷାଙ୍କ ପ୍ରୟାସ। ପ୍ରେମାନନ୍ଦଙ୍କ ଷ୍ଟୁଡିଓରେ ରେକର୍ଡ ହେଲା ସଙ୍ଗୀତ।